गुपचुप हेउची मोहब्बत। गुपचुप खाइबारे नथाए बयसर तारतम्यता, से छोट हेउ अबा वयस्क गुपचुप खाइबाकु समस्तंकु भल लागिथाय। कॉलेज कैंपस रे जदि गुपचुप नाही ताले कॉलेज कैंपस फिका। हेले दर्शक बंधु आपण माने केबे खाइछंती कि पिज्जा गुपचुप, चॉकलेट गुपचुप, पनीर गुपचुप? आज्ञा हाँ, एबे राजधानी भुवनेश्वर रो यूनिटी 2 रे आपण माने खाई परिबे ए समस्त गुपचुप। तेबे आसंतु एही संपर्क रे ए गुपचुप बालांगठार बुझि दबा कोन रही छै मानंकर खासियत। ମୁଁ ପ୍ରଥମେ ତ ଏଇଠି ଗୁପଚୁପ ଦୋକାନ ଥିଲା ଆମର, ଆଉ ମୋ ସାଙ୍ଗ ମୋ ଭାଇ ଯିଏ ସେ ତାଙ୍କ ସହିତ ମୁଁ ଡିସ୍କସ୍ କରି ଡିସ୍କସ୍ କଲା ପରେ ସେ ମୋତେ ବହୁତ କିଛି ଆଇଡ଼ିଆ ଦିଅନ୍ତି। ଦୁଇ ଜଣ ମିଶିକି ଆମର ଆଇଡ଼ିଆ କଲୁ ଯେ ଆମେ ମୁଁ କିଛି ଆଗକୁ ବଢ଼ିବି ଭାଇ, ଆଉ ମୋତେ କିଛି ଆଡ଼ଭାଇସ୍ ଦିଅ। ତ ସିଏ ମୋତେ ବହୁତ କିଛି ସବୁବେଳେ ବୁଝାନ୍ତି, ବଡ଼ ଭାଇ ହିସାବରେ ମୋର ସେମାନେ, ଆଉ ମୁଁ ତାଙ୍କ ଆଇଡ଼ିଆ ମୋ ଆଇଡ଼ିଆ ସବୁ ମିଶିକି ଆମେ ମୁଁ ଏଇ ଦୋକାନରେ ଷ୍ଟାର୍ଟ କରିଦେଲି। ତ ଆଗ ପୁରୁଣା ଥିଲା, ଏବେ ଟିକିଏ ଡେଭଲପମେଣ୍ଟ କରିବା ପାଇଁ ମୁଁ ଯେତେବେଳେ ଚାହିଁଲି ଏହାକୁ ମେନୁ ଅନୁଯାୟୀ ମୁଁ ଗୁପଚୁପ ବିକିବା ପାଇଁ ମୁଁ ଚେଷ୍ଟା କଲି ଯେ ମୁଁ କିଛି ଭୁବନେଶ୍ୱର କିଛି ନୂଆ ଷ୍ଟାର୍ଟ କରିବି। ତ ମୁଁ ଏବେ ନୂଆ ଷ୍ଟାର୍ଟ କରିଦେଇଛି, ଆଉ ଏବେ ଏଇ ନୂଆ ଷ୍ଟଲ୍ରେ ହେଲା ମୋର 20 ଡେଜ୍ ହୋଇଗଲାଣି। 2015 ଯେଉଁଟା ମୋର ଦୋକାନ ଥିଲା ନର୍ମାଲ ଥିଲା, ହାତରେ ଦେଉଥିଲି, ଆଉ ଲୋକମାନେ କରୋନା ସମୟରେ ଏମିତି ଯେ ଲୋକ ଖାଇବା ପାଇଁ ବହୁତ ମାନେ ଦୋକାନ ବାଡ଼ି ସବୁ ବନ୍ଦ ହୋଇଗଲା, ବହୁତ କଷ୍ଟ, ଆମେ ଦୋକାନକୁ ଚଳେଇ ପାରିଲୁନି। ତ ସେଥିପାଇଁ ଆମେ କିଛିଟା ନୂଆ ଷ୍ଟାର୍ଟିଂ କରିବୁ, ସେନ୍ସର୍ ଆଣିକି ଲଗେଇବୁ, ଆମ ମାଇଣ୍ଡରେ ସେଇଟା ମେକଅପ୍ କଲୁ। ତ ଆମେ ହଠାତ୍ ସେଇ କାମ ଆଣିକି ଆମେ ମିନିମମ୍ 20 ଡେଜ୍ ହେଉଛି, ଆଉ ତାକୁ ଆମେ ସେଟଅପ୍ କରିଦେଇଛୁ। କ'ଣ କ'ଣ ଭେରାଇଟି ଅଛି ଆମର? 6 ଆଇଟମ୍ ଅଛି, ଯେଉଁଟାକି ପନିର ଅଛି, ଫାୟାର୍ ସଲ୍ଟ ଅଛି ଯେଉଁଟା ଏବେ ରେଗୁଲାର ଚାଲିଛି ଭଲ ମାର୍କେଟରେ, ଆଉ ପିଜ୍ଜା ଗୁପଚୁପ ଅଛି, ଦହି ଗୁପଚୁପ ଅଛି, ଆଉ ରେଗୁଲାର ଅଛି, ଚକୋଲେଟ୍ ଗୁପଚୁପ ଅଛି। ଆମର ଫାୟାର୍ ସଲ୍ଟ ହେଉଛି 1 ସଲ୍ଟରେ ଆସିବ ଆପଣଙ୍କୁ 29 ପ୍ରାଇସ୍, ଆଉ ଆମର ଚକୋଲେଟ୍ ଗୁପଚୁପ ଅଛି 5 ପିସ୍ ରହୁଛି, ଆଉ 89 ପ୍ରାଇସ୍ ଆମର ଅଛି, ଆଉ ରେଗୁଲାର 10 ପିସ୍ ଦେଉଛୁ ଆପଣଙ୍କର, 10 ପିସ୍ ରହୁଛି 25 ପ୍ରାଇସ୍ ରହୁଛି, ଆଉ ପିଜ୍ଜା ପିଜ୍ଜା ରହୁଛି ଆମର 7 ପିସ୍ ନା 6 ପିସ୍ ରହୁଛି, 6 ପିସ୍ ଆମେ ଆଭେଲେବଲ୍ ରହୁଛୁ, ଗୋଟେ ଯଦି ଏକ୍ସଟ୍ରା ରହିଯାଉଛି ତାକୁ ଦେଇଦେଉଛୁ। ତ ଆମର 69 ପ୍ରାଇସ୍ ରହୁଛି। ଲୋକଙ୍କର ଫିଡ଼ବ୍ୟାକ୍ କେମିତି ଆସୁଛି, କ'ଣ କହୁଛନ୍ତି ଗୁପଚୁପ ଖାଇଲା ପରେ? ଆଉ ଆମର ତ ବହୁତ ଆମ କଷ୍ଟମର ଯେତିକି ଅଛନ୍ତି ବହୁତ ସାଟିସ୍ଫାଏ ଅଛନ୍ତି, ମାନେ ଏଇ ହାଇଜିନ୍ ଦେଖିକି, ମାନେ ଆଗର ଯେଉଁ ଟ୍ରାଡ଼ିସନାଲ୍ ଥିଲା ଏବେ ମଡ଼ର୍ଣ୍ଣକୁ ପଳାଇ ଆସିଲେଣି, ଭୁବନେଶ୍ୱର ବହୁତ ଡେଭଲପମେଣ୍ଟ କଲାଣି। ତ ଲୋକମାନଙ୍କର ମାଇଣ୍ଡ ମେକଅପ୍ କରିଥିଲେ ନା ଏଇଟା ହିଁ ଆପଣଙ୍କର ବହୁତ ଭଲ ଜିନିଷ କରିଛନ୍ତି, ଆଉ ଟେଷ୍ଟି ବି ଏଇଟା ଭଲ, ଆଉ ଆମେ ପୁରା ହାଇଜିନ୍ ଲେବୁଲ୍ ପାଇଗଲୁଣି, ଲୋକଙ୍କର ବହୁତ ଖୁସି ଲାଗୁଛି ତାଙ୍କୁ ଯେ ଏଇଟା ଭଲ ଜିନିଷ କରିଛନ୍ତି ବୋଲି। ଲୋକମାନଙ୍କୁ କ'ଣ କହିବେ? ଲୋକମାନଙ୍କୁ ଏତିକି ମୁଁ ଚାହୁଁଛି ଯେ ଭୁବନେଶ୍ୱରରେ ଯେତିକି ବି ମୋ ପାଖରେ ଖାଉଛନ୍ତି ଯେ ସମସ୍ତେ ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ, ଆଉ ଲାଇଫ୍ ଏଇଟା ବହୁତ ଛୋଟ ଆଉ ବହୁତ ବି ବଡ଼ ଅଛି, ଯେ ଲାଇଫ୍ ଇଜ୍ ଲାଇକ୍ ଇଜ୍ ଲାଇଫ୍ ଗୁପଚୁପ, ଥୋଡ଼ା ଖଟା ଥୋଡ଼ା ମିଠା ମୁଁ ଲେଖିଛି, ଆଉ ତ ସେଇ ହିସାବରେ ମୁଁ ଦେଖୁଛି ଲୋକମାନଙ୍କୁ ସବୁବେଳେ ମୁଁ କହୁଛି ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଏଠିକି ମୁଁ ଆସିଛି ଆଗରୁ ରିପିଟେଡ଼ଲି 3-4 ଥର ଆସିଲାଣି, ବାକି ତାଙ୍କର ହାଇଜିନିକ୍ ମେଣ୍ଟେନ୍ଟା ବହୁତ ଭଲ, ଯେଉଁଟାକି ଆମର ସବୁ ଗୁପଚୁପ ବାଲାଙ୍କ ପାଖରେ ମିଳୁନି, ବାକି ଭେରାଇଟି ବି ସବୁ ଆଭେଲେବୁଲ୍ ଦେଖୁଥାନ୍ତି। ଏଠି ଆମର ମେନୁ ଗୁପଚୁପରେ ବହୁତ ମାନେ ବହୁତ ପ୍ରକାର ଭେରାଇଟି ରଖୁଛନ୍ତି, ବାକି ମେନ୍ କଥା ହେଉଛି ତାଙ୍କର ଟେଷ୍ଟ, ସେଥିପାଇଁ ମୁଁ ବାରମ୍ବାର ରିପିଟେଡ଼ଲି ଏବେ ବି ଆସୁଛି। ଟେଷ୍ଟ ବହୁତ ଭଲ ଅଛି, ମୁମ୍ବାଇ ଷ୍ଟାଇଲ୍ର ଗୁପଚୁପ ଦେଉଛନ୍ତି ଭାଇ ଆମର, ମୁଁ ବି ଏଠୁ ରେଗୁଲାର ପ୍ରାୟ ଟାଇମ୍ ଖାଉଛି, ବହୁତ ବଢ଼ିଆ ଟେଷ୍ଟ ଥିଲା, ଖଟା ମିଠା ମିକ୍ସ ଦେଉଛନ୍ତି, ଆଉ ବହୁତ ସାରା ଭେରାଇଟି ବି ଅଛି। ମୋ ପୁଅ ଖାଇକି ଯାଇଥିଲେ ଏଇଟାକୁ,
ମୋତେ କହିଲା ମାମା ଚାଲ ମୁଁ ସେଠି ଖାଉଥିଲି ମାର୍କେଟ ବିଲ୍ଡିଂରେ, ମୋତେ କହିଲା ମାମା ଚାଲ ତୁମକୁ ଆଜି ନୂଆ ଜାଗାରେ ଖୁଆଉଛି, ତ ନେଇକି ଆସିକି ଏଠି ଖାଇଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ, କିଛି ୟୁନିକ୍ ଷ୍ଟାଇଲ୍ ଆଉ ବେଶୀ ଫର୍ଷ୍ଟ ଦିନ ତ ବହୁତ ନିଟ୍ ଆଣ୍ଡ କ୍ଲିନ୍। लाइफ इज लाइक गुपचुप, थोड़ा खट्टा थोड़ा मीठा। निश्चित भाव एक सुंदर परिवेश वातावरण करके गुपचुप बिकुचंती, स्वच्छता सहित गुपचुप बिकुचंती, हाइजेनिक गुपचुप बिकुचंती। भुवनेश्वर कैमरा पर्सन सनातन मनीषा राउत का रिपोर्ट, अर्गस न्यूज़।